ତିନି ଦିନ ଧରି ଲଗାଣ ବର୍ଷା ଯୋଗୁଁ ନିରୀହ ବିଧବା ମହିଳା ସୁଶୀଲା ରାଉତଙ୍କ ମାଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି, ଯାହାଦ୍ୱାରା ବିଧବା ମହିଳା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ମୁଣ୍ଡ ଲୁଚାଇବାରେ ଛାଇ ଜାଗା ଖୋଜି ବୁଲୁଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ଗୁଡ଼ା ଗ୍ରାମ ପଞ୍ଚାୟତର ତେଲେଙ୍ଗାରୁ। ଏହା ହେଉଛି ସୁଶୀଲା ରାଉତ ମାଟିଝାଟରେ ତିଆରି କରିଥିବା ଘର, ବର୍ଷାରେ ଭାଙ୍ଗି ଯାଇଥିବାର ଦୃଶ୍ୟ। ଝାଟି ମାଟିର ଘର ବର୍ଷାର କରାଳ ରୂପ ଯୋଗୁଁ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ମାଟି କୁଡ଼ିଆ ଘର ଭାଙ୍ଗି ଯାଇଥିବାରୁ ନିରୁପାୟ ହୋଇ ବେସାରା ହୋଇଯାଇଛନ୍ତି ଝିଅ ବର୍ଷା ରାଉତ ଓ ବିଧବା ମା ସୁଶୀଲା। ନିଜର ଏକମାତ୍ର ଝିଅ ବର୍ଷା ରାଉତ ସହିତ ବିଧବା ମହିଳା ସୁଶୀଲା ଝାଟି ମାଟି ଘରେ ଆଶ୍ରୟ ନେଇ ଆସୁଥିବା ବେଳେ ବର୍ଷାର କରାଳ ରୂପ ଘରକୁ ଭାଙ୍ଗି ଦେଇଥିବା ଯୋଗୁଁ ବର୍ଷାରୁ ରକ୍ଷା ପାଇବା ସକାଶେ ଛାଇ ତଳେ ମୁଣ୍ଡ ଲୁଚାଇବା ପାଇଁ ଖୋଜି ବୁଲୁଛନ୍ତି ମା ଓ ଝିଅ। ମାଟି ଝାଟିର ଘର ଖଣ୍ଡିଏ କରି ଭଗବାନଙ୍କୁ ଆଶ୍ରୟ କରି ଦିନ କଟାଇ ନେଉଥିଲେ। ଏହି ପରିସ୍ଥିତିରୁ ଉଦ୍ଧାର ପାଇବା ଆଶାରେ ଅନେକ ଦିନରୁ ଜନପ୍ରତିନିଧି ତଥା ପ୍ରଶାସନିକ ଅଧିକାରୀଙ୍କୁ ନିବେଦନ କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଚରି ଦରକାର ନିଏ, ଘର ଗୋଟେ ଜରୁରୀ ଦରକାର, ଆର୍ ମୋର କଞ୍ଚା ପରିବାର ଚଉଲ ଗୋଲ କପଡ଼ା ତା ସବୁ ଦେଲେ ମୁଇଁ ଚଲିପାରବି। ମୋର ଛୁଆ ଜଣାଲି ନା ଆଗେ ଦୁଇ ତିନି ମାସ ତଲେ ଘରକେ ଦେଖିକରି ଜବ୍ ହେଲି ଆରି କେଣା କହିଲେ ଘର ଲିଷ୍ଟ ନେ ଆସିଛି ବୋଲି ବୋଲି ତ ଆସିଛି ନେ ଭଲି ମୋତେ ଭଗବାନ ରଖିଲା ଏତିକି ଦୟାକରି। ଛେଲ ମେଳା କୁକୁଡ଼ା ଚିମୁଡ଼ା ମୋର ବର୍ତ୍ତମାନ ବାସନ କୁଟା କୁଟା ହେଇଗଲାଛି। ଏବେ କାଣା ଚାହୁଁଛ ମୋତେ କେଣା ତା ଟଙ୍କା 10-20 ହଜାର ଏବେ ଆସୁ, ମୋର କପଡ଼ା ଲତା ସବୁ ଦୂରସ ହେଇଗଲାଛି, କେତେ ମୁଁ ରାନ୍ଧି ଖିଆବି। ଚଉଲ ଗୋଲ ଦୁଇଟା ଯୋଗା ହାତ କଞ୍ଚା ପରିବାର ଯୋଗା ହାତ କପଡ଼ା ଲତା ଛତା ବାଡ଼ି ଲେଖନ ସବୁ, ଆର୍ ଘର ଗୋଟେ ମୋତେ ନିହାତି ଏବେ ଠାଡ଼ କରବାକେ ପଡ଼ବା। ଘର ଖଣ୍ଡିଏ ମିଳିବା ଆଶାରେ ନେହୁରା ହୋଇ ଜଣାଇ ଆସୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଆଗକୁ ବର୍ଷା ଥିବା ଯୋଗୁଁ ଯାହା ଡର ଥିଲା ଆଜି ସେହି ପରିସ୍ଥିତି ଭୋଗିବାକୁ ପଡ଼ିଲା। ଦିନ ବେଳା ଓ ରାତିରେ ଲଗାଣ ବର୍ଷା ଯୋଗୁଁ ଘର ଭାଙ୍ଗିଯିବାରୁ ଦୟନୀୟ ଅବସ୍ଥାରେ ରହିଥିବା ସେ ପ୍ରକାଶ କରିଛନ୍ତି। ରାଜନେତା ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧିମାନଙ୍କର ବୈମାତୃକ ମନୋଭାବ ଯୋଗୁଁ ଆଜି ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ହିଁ ଘର ପାଇବାର ଯୋଗ୍ୟତା ବ୍ୟକ୍ତି ଆଜି ପାଇପାରୁନାହାନ୍ତି, ଯାହାର ଉଦାହରଣ ଆଜି ଆମେ ଆଖି ସାମ୍ନାରେ ଦେଖିପାରୁଛନ୍ତି। ରାଜ୍ୟ ସରକାର ସାଧାରଣ ଜନତାଙ୍କ ପାଇଁ ଅନେକ ଯୋଜନା କରି ବିକାଶର ନାରା ଦେଇ ଡିଣ୍ଡମ ପିଟୁଥିବା ବେଳେ ବାସ୍ତବରେ ସବୁ ମିଛ ବୋଲି ପ୍ରମାଣିତ ହେଉଛି। ତେବେ ଏହି ଘଟଣା ପ୍ରଚାରିତ ହେବା ପରେ ଜିଲ୍ଲା ଯୁବ କଂଗ୍ରେସ ନେତା ବେଣୁପାଣି ଦୁର୍ଗା ଘଟଣାସ୍ଥଳକୁ ପହଞ୍ଚି ସୁଶୀଲାଙ୍କର ସମସ୍ୟା ବୁଝିଥିଲେ। ବର୍ଷାରେ ଘର ଭାଙ୍ଗିଯାଇଥିଲେ ମଧ୍ୟ ସେ ଘର ଖଣ୍ଡିଏ ପାଇବାକୁ ଯୋଗ୍ୟ ଥିଲେ ହିଁ ଆଜି ପର୍ଯ୍ୟନ୍ତ ଏଭଳି ପରିବାରକୁ ଘର ଯୋଗାଇ ନଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଏ ପରିସ୍ଥିତିରେ ସୁଶୀଲାଙ୍କୁ ତୁରନ୍ତ ଘର ଖଣ୍ଡିଏ ଯୋଗାଇ ଦେବାକୁ ସରକାରଙ୍କୁ ଦାବି କରିଛନ୍ତି। ପ୍ରକୃତ ହିତାଧିକାରୀ ଯେନ୍ମାନେ ଅଛନ୍ ସେମାନଙ୍କେ ଘର ନେଇ ମିଲ୍ବା, ସେମାନେ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍। ରାଜ୍ୟ ସରକାର ଡିଡୁମ୍ବା ପିଟୁଛନ୍ ସବ୍କେ ଆମେ ଘର ଦଉଛୁଁ, କେନ୍ଦ୍ର ସରକାର ବି ଡିଡୁମ୍ବା ପିଟୁଛନ୍ ଯେ ଆମେ ପକ୍କା ଘର ଦଉଛୁ ପ୍ରଧାନମନ୍ତ୍ରୀ ଆବାସ। ଏଇଟା ହେଉଛି ତାର ନଗ୍ନ ଚିତ୍ର, ଆପଣମାନେ ଦେଖୁଥିବେ ଗ୍ରାଉଣ୍ଡ ଜିରୋରେ ଅଛନ୍, କେନ୍ ଭଳିଆ ଦୟନୀୟ ଅବସ୍ଥାରେ ସେ ଅଛନ୍, ସେ ମାଆ କେନ୍ ଭଳିଆ ଅବସ୍ଥାରେ ତାଙ୍କର ଜୀବନ ଜୀବିକା ଯିବେ, ସେ ଘରରେ ତାଙ୍କର ଚଉଲ ଡାଲି ବିଭିନ୍ନ ତାଙ୍କର ଯେତେ ଘରେ ଯେତେ ଜିନିଷ ରହିବାର କଥା ସବୁ ଜିନିଷ ରହିଥିଲା, ଦୁର୍ଭାଗ୍ୟବଶତଃ ସେ ଘରେ ନେଇଥି ସେ ସମୟରେ ବାହାରି ଦେଲେ, ନେତ ସବେ ସେ ଘର ଭିତରେ ଏକା ମରିକରି ଏବେ ପାଉଁସ ହେଇ ଯାଇଥାନ୍ତେ। ତେଣୁ ଆମେ ସରକାରକେ ଦାବି କରୁଛୁ, ନବୀନ ସରକାର ଏବଂ ନରେନ୍ଦ୍ର ମୋଦି ସରକାରକେ, ଇ ଭଳିଆ ଅନେକ ଲୋକ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍, ପ୍ରକୃତ ହିତାଧିକାରୀମାନଙ୍କେ ଘର ଦିଆଯାଉ ଚିହ୍ନଟ କରି କରି। ପ୍ରମୁଖ ଆଜି ଆମେ ଦାବି କରୁଛୁ, ଆମପାଣି ତଲା ଗାଁରେ ଅଛୁ ସ୍ପଟରେ, ବ୍ଲକ ପ୍ରଶାସନ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିକୁ ଆମେ ଦାବି କରୁଛୁ, ମା ସୁଶୀଲା ରାଉତର କ୍ଷୟକ୍ଷତି ପୂରଣ ଦିଆଯାଉ, ଘର ଯେନ୍ଟା ଭୁଷୁଡ଼ି ଯାଇଛେ। 2 ନମ୍ବର ଦାବି, ଶୀଘ୍ର ତାଙ୍କେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉ, ଏବେ କେନ୍ତା କରି ଚଲ୍ବେ ତାର ବ୍ୟବସ୍ଥା ଗୋଟେ ସରକାର କରବେ ଏବଂ ବ୍ଲକ ପ୍ରଶାସନ କେନ୍ତା କରବେ ସେ ଦାବି ଆମେ କରୁଛୁ। କଳାହାଣ୍ଡିରୁ ଆମ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।